ନମସ୍କାର, ଆୟୁର୍ବେଦିକ ସଲ୍ୟୁସନ୍ ପିଏସ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା, ବୟସ ହେଲେ ପୁଅ ବା ଝିଅ ପିଲାଙ୍କ ମୁହଁରେ ବ୍ରଣ ବାହାରିଥାଏ, ସେଥିପାଇଁ ଅସୁନ୍ଦର ଦେଖାଯାଆନ୍ତି। କିପରି ଘରୋଇ ଉପଚାର ଦ୍ୱାରା ମୁହଁର ବ୍ରଣ ଭଲ କରିପାରିବା? ଦୁଇଟି ଉପଚାର, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମଟି ହେଲା, ଅପରାଜିତା ଗଛକୁ ମୂଳ ସହିତ ଆଣିବେ। ଧୂଆଁ ହେଉନଥିବା ଚୁଲିରେ ପକାଇ ଭସ୍ମ କରି ସେହି ଭସ୍ମ ସହିତ ଲହୁଣୀ ମିଶାଇ ଏକ ମାସ ଖାଇବେ। ଦେଖିବେ, ବ୍ରଣ ଭଲ ହୋଇଯିବ। ଦ୍ୱିତୀୟ ଉପାୟଟି ହେଲା, ଅନନ୍ତ ଚେର ଗୁଆ ଘିଅରେ ବାଟି ବ୍ରଣ ଉପରେ ଲଗାଇବେ ଏବଂ ଏହି ଚେର 10 ଗ୍ରାମ ଓ 500 ଏମ୍ ଏଲ୍ ପାଣିରେ ସିଝାଇବେ, ଯେମିତି ପାଣି 200 ଏମ୍ ଏଲ୍ ହେଇଯିବ। ଏହି ପାଣି 2 ଚାମଚ ଦିନକୁ ଖାଇବେ। ମୁହଁରେ ବ୍ରଣ ଭଲ ହେବା ସହିତ ଆଉ ହେବ ନାହିଁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.